ପ୍ରିନ୍ସେସ୍, ଆମେ କେବେ ଏତେ ଦୂରେଇ ଗଲେ? ଆମେ କଥା ହବା ବନ୍ଦ କଲେ ସେ ମୁହୂର୍ତ୍ତରୁ ହିଁ ଦୂରେଇ ଗଲେ। ମୁଁ ଏବେ ବି ତୁମକୁ ସେହି ପାରି ଭଲ ପାଏ, ପୁରା ହୃଦୟରୁ। ଭଲ ପାଇବା ପର୍ଯ୍ୟାପ୍ତ ନୁହେଁ ଡେଭିଲ୍, ଯୋଡ଼ି ସବୁ କିଛି ଠିକ୍ କରିପାରନ୍ତା। ତାହା ମାନେ ସବୁ ଶେଷ? ତୁମେ କୌଣସି ଭୁଲ କରୁନାହିଁ, ବାସ୍ ଆମେ ଦୁଇ ଜଣ ଥାକି ଗଲୁ। କିଛି କାହାଣୀ ଶେଷ ନୁହେଁ ଡେଭିଲ୍, କେବଳ ରୁକିଯାଏ। ଲାଷ୍ଟ ପ୍ରଶ୍ନ, ତୁମେ କେବେ ଫେରି ଆସିବା? ଯୋଡ଼ି ଭାଗ୍ୟ ଚାହିଁଲେ ଆମେ ପୁଣି ଥରେ ଭେଟି ପାରିବା। ନାହିଁ ତାହେଲେ ମୁଁ ତୁମର ହୃଦୟରେ ରହିବି। हमारा प्रेमा गापा सुनिबा पे इनोसेंट माइंड स्टूडियो को दयाकारी सब्सक्राइब करंटू।